ରାଜ୍ୟ ସରକାରଙ୍କ ନିର୍ମଳ ଓ ସ୍ୱଚ୍ଛ ଶାସନ କାଳରେ ଗରିବ ଓ ଅସହାୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିର ବ୍ଲକ ପରିସରରେ ହେଉଥିବା ବେଳେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥାନ୍ତି ତଥା ନ୍ୟାୟ ଆଶାରେ ବହୁ ଦୂର ଦୂରାନ୍ତରୁ ଅଞ୍ଚଳବାସୀ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସିମୁଳିଆ ବ୍ଲକରେ କେବେ ଅନୁଷ୍ଠିତ ହେଉଛି ଜନଶୁଣାଣି, ଯାହା ସାଧାରଣ ଲୋକେ ଜାଣିପାରୁନାହାନ୍ତି। ଅନ୍ୟପଟେ ବ୍ଲକ ଅଧିକାରୀ ରିପୋର୍ଟରଙ୍କୁ ଅଗ୍ରିମ ସୂଚନା ଦେଉନାହାନ୍ତି। ଆଜି ସିମୁଳିଆ ବ୍ଲକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଓ ଉଚ୍ଚ ଅଧିକାରୀ ଠିକ ଗୋଟେ 40 ମିନିଟରେ କାର୍ଯ୍ୟାଳୟ ଛାଡ଼ି ପଳାଇଥିଲେ। ଅନ୍ୟପଟେ ବ୍ଲକ ପରିସରରେ ଶତାଧିକ ଅଭିଯୋଗକାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାଧାରଣରେ ଚର୍ଚ୍ଚା ହେଉଛି ଜନଶୁଣାଣି ଶିବିର କାହା ପାଇଁ। ବ୍ଲକ ଅଧିକାରୀ ଓ ଜିଲ୍ଲା ଅଧିକାରୀ କେବଳ ସରକାରଙ୍କ ନିୟମ ପାଳନ କରିକି ହାଜିର ପକାଉ ନାହାନ୍ତି ତ? ବ୍ଲକ ଅଧିକାରୀଙ୍କ ସୁସମ୍ବାଦଦାତା ପ୍ରତି ଏତେ ଭୟ କାହିଁକି? କିଛି ଭଟାଲାରେ ଅଧିକାରୀ ସଂସ୍କୃତ ଅଛନ୍ତି କି?